ବଜେଟ୍ ଅଧିବେଶନ, ପୂର୍ଣ୍ଣାଙ୍ଗ ବଜେଟ୍ ଅଧିବେଶନ ଆରମ୍ଭ ହେବା ପାଇଁ ଯାଉଅଛି। ବିଧାୟକ ଦଳ ବୈଠକ ଆଜି ଭାରତୀୟ ଜନତା ପାର୍ଟି ବିଧାୟକ ଦଳ ବୈଠକ ଆମର ପାର୍ଟି ଅଫିସରେ ଆଜି ସମସ୍ତ ବିଧାୟକଙ୍କ ଉପସ୍ଥିତିରେ ଏଇ ଚଳିତ ବଜେଟ୍ ଅଧିବେଶନରେ ବହୁ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ଉପରେ ଆଲୋଚନା ଆମ ବିଧାୟକ ଦଳ ବୈଠକରେ ହୋଇଛି ଏବଂ ଭାରତୀୟ ଜନତା ପାର୍ଟି ଏ ବିଧାନସଭା ଅଧିବେଶନରେ ସରକାରକୁ ସରକାରଙ୍କର ବିଫଳତା ବାବଦରେ ଜୋରଦାର ପ୍ରସଙ୍ଗକୁ ବିଧାନସଭାରେ ଉଠେଇବ। ବିଶେଷ କରିକି ବିଜୁଳି ସମସ୍ୟା ଏବଂ ତାହା ସହିତ ଚାଷୀର ସମସ୍ୟା, ଚାଷୀ ଉପରେ ବହୁତ ସମସ୍ୟା ରହିଛି, ଯେମିତି ପିଏମ୍ କିଷାନ ନିଧି ସମସ୍ୟା, ଚାଷୀର ଆୟ ଦ୍ୱିଗୁଣା କରିବା ପାଇଁ ରାଜ୍ୟ ସରକାର 2019 ମସିହାରେ କହିଥିଲେ, ତାକୁ ପୂରଣ ନ କରିକରି ଆଜି ପୁନର୍ବାର ସରକାର କହୁଛନ୍ତି ନା ଲକ୍ଷ ଲୋକଙ୍କ ଚାଷୀଙ୍କର ଆୟ ଦ୍ୱିଗୁଣ ବୃଦ୍ଧି କରିବା ପାଇଁ। ଇଏ ଗୋଟିଏ ପ୍ରକୃତରେ ମାନେ ପ୍ରହେଳିକା ବା ପ୍ରହସନରେ ପରିଣତ ହୋଇଛି। ଏ କଥାକୁ ଗୁରୁତ୍ୱପୂର୍ଣ୍ଣ ଭାବରେ ଭାରତୀୟ ଜନତା ପାର୍ଟି ନେଉଛି ଏବଂ 35% ଜଳସେଚନ କରିବା ପାଇଁ ମଧ୍ୟ କହିଥିଲେ, ଯାହାକି ଆଜି ଫେଲ୍ ମାରିଛି। ଏବଂ ବିଶେଷ କରିକି ଦେଖନ୍ତୁ, ହାତୀ ମୃତ୍ୟୁ ସମସ୍ୟା ଗୋଟିଏ ବହୁତ ବଡ଼ ସମସ୍ୟା ହୋଇକି ଦେଖାଦେଇଛି। ପ୍ରତିଦିନ ହାତୀକୁ ଶିକାରୀମାନେ କେତେବେଳେ ମାରୁଛନ୍ତି, କେତେବେଳେ ମଣିଷ ସହିତ ଲଢ଼େଇ ହେଉଛି ଏବଂ ତାହାର ସରକାର ସେମାନଙ୍କୁ ସୁରକ୍ଷା ଦେବାରେ ଏବଂ ଏଲିଫ୍ୟାଣ୍ଟ କରିଡ଼ର କରିବାରେ ଯେଉଁ ଘୋଷଣା ବାରମ୍ବାର କରିଛନ୍ତି ସେଥିରେ ଫେଲ୍ ମାରିଛନ୍ତି। ଏହା ଏକ ଗୁରୁତ୍ୱ ପ୍ରସଙ୍ଗ ହିସାବରେ ଆସିବ ଏବଂ ବିଶେଷ କରିକି ଜଙ୍ଗଲ ଅଞ୍ଚଳରେ ଅନେକ ଆଦିବାସୀ ଏବଂ ଅନେକ ଲୋକ ବସବାସ କରନ୍ତି, ସେଥିପାଇଁ ଜଙ୍ଗଲଜାତ ଦ୍ରବ୍ୟ, ଯେଉଁ ଲଘୁ ବନଜାତ ଦ୍ରବ୍ୟ ଉପରେ ଯେଉଁ ଅଧିକାର ଥିଲା ସେଥିପାଇଁ ପେସା ଆକ୍ଟ ମଧ୍ୟ ଲାଗୁ କରାଯାଇଥିଲା, ତାହା ଆଜି ଫେଲ୍ ମାରିଛି। ଆଜି ନିଜର ଜୀବନ ଜୀବିକା ଭାବରେ ଯେଭଳି ଭାବରେ ଆଜି ଗରିବ ଲୋକମାନେ, ଚାଷୀ ଗରିବ ଲୋକମାନେ ଏବଂ ଆଦିବାସୀ ଲୋକମାନେ ଜୀବନ ଜୀବିକା ନିର୍ବାହ କରୁଥିଲେ, ତାହା ଆଜି ପୂରଣ ନ ହୋଇପାରିବା ପ୍ରସଙ୍ଗ ମଧ୍ୟ ନିଶ୍ଚିତରେ ଉଠିବ। ବିଶେଷ କରିକି ଦାରିଦ୍ରତାରେ ଓଡ଼ିଶାର ସ୍ଥାନ ତଳଆଡ଼ୁ ଦ୍ୱିତୀୟ ତୃତୀୟ। ତ ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ବିଦେଶ ଗସ୍ତ କରୁଛନ୍ତି ଶିଳ୍ପର ବିକାଶ କରିବା ପାଇଁ, ଏବଂ ସେ ଯଦି ଶିଳ୍ପର ବିକାଶ କରିବା କଥା ସେ ଇଂଲଣ୍ଡକୁ ଯିବା କଥା, ଆମେରିକା ଯିବା କଥା, ସେଠି ନ ଯାଇକରି ଇଟାଲୀକୁ ଯିବା ଏବଂ ସେଥିରେ ଶିଳ୍ପର ବିକାଶ କରିବା କଥା, ବା ବିଦେଶରୁ ଏ ଦେଶକୁ ଡାଇରେକ୍ଟ ଇନ୍ଭେଷ୍ଟମେଣ୍ଟର କଥା ଯେଉଁ କଥା ପ୍ରସଙ୍ଗ ଆସୁଛି, ତାହା କିଭଳି ଭାବରେ ସେ ଇଟାଲୀରୁ ଆଣିବେ, ଏଇଟା ଗୋଟେ ବହୁତ ବଡ଼ ଗୋଟେ ଆଜି ପ୍ରସଙ୍ଗ ଉଠିଛି। ଏ କଥା ନିଶ୍ଚିତ ଭାବରେ ଭାରତୀୟ ଜନତା ପାର୍ଟି ବିରୋଧୀ ଦଳର ମୁଖ୍ୟ ଭୂମିକା ନିଭାଉଥିବା କାରଣରୁ ଆମେ ଏ କଥାକୁ ଆଣିବୁ। ତା ସହିତ ଆପଣଙ୍କର ନିଯୁକ୍ତି ସମସ୍ୟା ଅଛି, ଆଜି ବି ଦାଦନ ଖଟିବା ପାଇଁ ଆଜି ଅନେକ ଲୋକ ଆଜି ବାହାର ରାଜ୍ୟକୁ ଯାଉଛନ୍ତି, ଏଥିରେ ନିଯୁକ୍ତି ସମ୍ପୂର୍ଣ୍ଣ ଭାବରେ ବନ୍ଦ ହୋଇଯାଇଛି ଏବଂ ସେଥିରେ ବିଲକୁଲ ନିଯୁକ୍ତି ନାହିଁ କହିଲେ ଚଳେ, ଏହାକୁ ପ୍ରସଙ୍ଗ କରାଯିବ। ଏବଂ ବିଶେଷ କରିକି ଆଜି ଶିକ୍ଷା ସମସ୍ୟା, ଏତେ ଉତ୍କଟ ଶିକ୍ଷା ସମସ୍ୟା, ପ୍ରାଥମିକ ଶିକ୍ଷା ବ୍ୟବସ୍ଥା ସମ୍ପୂର୍ଣ୍ଣ ଭାବରେ ଫେଲ୍ ମାରିଛି, କେବଳ ରୂପାନ୍ତରଣ ନାଁରେ 5G ଯେଭଳି ଭାବରେ ଆଜି ପୁରୁଣା କାନ୍ଥକୁ ରଙ୍ଗ ଦେଇକରି ଆଜି ସମ୍ପୂର୍ଣ୍ଣ ଭାବରେ ଶିକ୍ଷାକୁ ଗୋଟିଏ ପରିବର୍ତ୍ତନ କରାଯାଇଛି ବୋଲି କହୁଛନ୍ତି, ଯେଉଁଥିରେ କି ଆପଣଙ୍କର ଆଜି ଗୋଟିଏ ଗୋଟିଏ ଜିଲ୍ଲାରେ ଶହ ଶହ ସ୍କୁଲରେ ଜଣେ ଶିକ୍ଷକରେ ବିଦ୍ୟାଳୟ ଚାଲିଛି, ଭିତ୍ତିଭୂମି ନାହିଁ, ସମ୍ପୂର୍ଣ୍ଣ ଭାବରେ ଶିକ୍ଷା ବ୍ୟବସ୍ଥା ଆଜି ଫେଲ୍ ମାରିଛି, ଡ୍ରପ୍ ଆଉଟ୍ ମଧ୍ୟ ବଢ଼ି ଚାଲିଛି। ଏ କଥାକୁ ମୁଖ୍ୟ ପ୍ରସଙ୍ଗ ଭାରତୀୟ ଜନତା ପାର୍ଟି ନିଶ୍ଚିତ ଭାବରେ କରିବ। ଏବଂ ମେଗା ପାଇପ୍ ଡ୍ରିଙ୍କିଂ ୱାଟର କଥା, ଜଳ ମାନେ ପିଇବା ପାଣିର କଥା ଥିଲା, ଆଜି ପର୍ଯ୍ୟନ୍ତ କୌଣସି ଜିଲ୍ଲାକୁ କୌଣସି ଅଞ୍ଚଳକୁ ସମ୍ପୂର୍ଣ୍ଣ ଭାବରେ ପାଇପ୍ ଯୋଗେ ପାନୀୟ ଜଳ ପହଞ୍ଚା ଯାଇପାରିଲା ନାହିଁ, କେନ୍ଦ୍ର ସରକାର ସମସ୍ତ ବ୍ୟବସ୍ଥା କରିବା ସତ୍ତ୍ୱେ ଏହାକୁ ପ୍ରସଙ୍ଗ କରାଯିବ। ଏବଂ ବିଶେଷ କରିକି ସ୍ୱାସ୍ଥ୍ୟ କଥା, ଇଏ ତ ଆଜି କମା ଷ୍ଟେଜରେ ଆଜି ସ୍ୱାସ୍ଥ୍ୟର ଅବସ୍ଥା ଆଜି ଅଛି, ସମ୍ପୂର୍ଣ୍ଣ ଭାବରେ ଭେଣ୍ଟିଲେଟରରେ ଆଜି ଏ ସ୍ୱାସ୍ଥ୍ୟ ବ୍ୟବସ୍ଥା ଅଛି, ଯେଉଁଥିରେ କି ଆପଣଙ୍କର ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାରେ ଲୋକଙ୍କୁ ରୋଗୀଙ୍କୁ ଯେଉଁ ଚିକିତ୍ସା କରିବା କଥା ଆଜି ଫେଲ୍ ମାରିଛି। ରୋଗୀ ଜିଲ୍ଲା ସ୍ତରରେ ତ ଚିକିତ୍ସା ବିଲକୁଲ ନାହିଁ, ରାଜ୍ୟ ସ୍ତରରେ ଯେତେବେଳେ ଇଏ କଥା ଆସୁଛି ସେଠୁ ଡାକ୍ତରଖାନାରୁ ଫେଲ୍ ହୋଇକରି ରୋଗୀଟେ ମରିଯାଉଛି, ତାର ଚିକିତ୍ସା ହୋଇପାରୁନାହିଁ, ଇଏ କଥାକୁ ମୁଖ୍ୟ ପ୍ରସଙ୍ଗ ହିସାବରେ କରିବ ଭାରତୀୟ ଜନତା ପାର୍ଟି। ଏବଂ ତାହା ସହିତ ଶିଶୁ ମୃତ୍ୟୁ ହାର ଓଡ଼ିଶା ଆଜି ବହୁତ ପଛରେ ପଡ଼ିଯାଇଛି, ମାନେ ଶିଶୁ ମୃତ୍ୟୁ ହାରରେ ତଳଆଡ଼ୁ ତୃତୀୟ ସ୍ଥାନରେ ଅଛି ଆଜି ଓଡ଼ିଶା। କୌଣସି ପ୍ରକାରର ପୃଷ୍ଟିକର ଖାଦ୍ୟ କୁହନ୍ତୁ ବା ଆପଣଙ୍କର
ସମସ୍ତେ ଶିଶୁମାନେ ଅପପୁଷ୍ଟିର ଶିକାର ହେଉଛନ୍ତି, ଆଜି ବି ଶହ ଶହ ନଗଡ଼ା ତିଆରି ହେଉଛି, ଇଏ କଥାକୁ ମଧ୍ୟ ମୁଖ୍ୟ ପ୍ରସଙ୍ଗ କରି କରିବ। ଆଇନ ଶୃଙ୍ଖଳା ପରିସ୍ଥିତି ଆଜି ବି ବିପର୍ଯ୍ୟସ୍ତ ହୋଇପଡ଼ିଛି, ରାଜନୈତିକ ହିଂସା ଏବଂ ରାଜନୈତିକ ନେତାକର୍ମୀଙ୍କୁ ଯେଭଳି ଭାବରେ ହତ୍ୟା କରାହେଉଛି ତାର କୌଣସି ପ୍ରକାରର ଗୃହ ବିଭାଗ ନିଜେ ମାନ୍ୟବର ମୁଖ୍ୟମନ୍ତ୍ରୀ ଥିବା ସତ୍ତ୍ୱେ ତାହା ଫେଲ୍ ମାରିଛି, ଇଏ କଥାକୁ ମଧ୍ୟ ମୁଖ୍ୟ ପ୍ରସଙ୍ଗ କରିକିରି ଆମେ ଆଣିବୁ। ଏବଂ ଏ ଚଳିତ ବଜେଟ୍ ଅଧିବେଶନରେ ଅନେକ ପ୍ରସଙ୍ଗ ଆହୁରି ଆସିବ, ଯାହାକି ଭାରତୀୟ ଜନତା ପାର୍ଟି ମୁଖ୍ୟ ବିରୋଧୀ ଦଳ ହିସାବରେ ଆମେ ତାଙ୍କୁ କିଭଳି ଭାବରେ ଗୃହରେ ଆମେ ସରକାରକୁ ଘେରି କରିବୁ ତାର ରଣନୀତି ନିଶ୍ଚିତ ଭାବରେ ଆମର ପ୍ରସ୍ତୁତ ହୋଇ ସାରିଛି। ଆମେ ଆଜି ଯେଉଁ ବିଧାନସଭା ଚାଲିବ ସେଥିରେ ପୁରା ସମ୍ପୂର୍ଣ୍ଣ ଭାବରେ ଆମର ସମସ୍ତ ବିଧାୟକ ଆମେ ଏଥିରେ ସରକାରକୁ ଇଏ ପ୍ରସଙ୍ଗରେ ଘେରି କରିବୁ।